ଏଣିକି କୋଭିଡ୍ ଟେଷ୍ଟିଂ ହେବ ସହଜ। ଘରେ ବସି କରିପାରିବେ କରୋନା ଟେଷ୍ଟିଂ। ଜାଣିପାରିବେ ଆପଣ ପଜିଟିଭ ନା ନେଗେଟିଭ। ବଜାରକୁ ଶୀଘ୍ର ଆସିବ ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ହୋମ୍ କିଟ୍। ଆପ୍ ମାଧ୍ୟମରେ ମିଳିବ ଟେଷ୍ଟିଂ ରିପୋର୍ଟ। ଗତ 24 ଘଣ୍ଟା ମଧ୍ୟରେ 2.5 ଲକ୍ଷରୁ ଅଧିକ ନୂତନ ମାମଲା ରେକର୍ଡ ହୋଇଥିବା ବେଳେ କରୋନା ଟେଷ୍ଟିଂକୁ ନେଇ ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଦେଶରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ପରୀକ୍ଷା ରିପୋର୍ଟ ପାଇବାକୁ ଅନେକ ସମୟ ଲାଗୁଛି। ଏପରି ପରିସ୍ଥିତିରେ ଆଇସିଏମ୍ଆର୍ ଏକ ଟେଷ୍ଟ କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ସାହାଯ୍ୟରେ ଲୋକମାନେ ଘରେ ବସି କରୋନା ପରୀକ୍ଷା କରିପାରିବେ। ଏହି କିଟ୍ ମାଧ୍ୟମରେ ଲୋକମାନେ ଘରେ ବସି ନାକରୁ ସାମ୍ପଲ ନେଇ କରୋନା ପରୀକ୍ଷା କରିପାରିବେ। ଏଥିପାଇଁ ଆଇସିଏମ୍ଆର୍ ଏକ ନୂତନ ଆଡଭାଇଜରି ମଧ୍ୟ ଜାରି କରିଛନ୍ତି, ଯାହା ଅନୁଯାୟୀ ଲୋକମାନେ ଘରେ ଆଣ୍ଟିଜେନ୍ ପରୀକ୍ଷା କରିପାରିବେ। ହୋମ୍ ଟେଷ୍ଟିଂ କେବଳ କରୋନା ଲକ୍ଷଣ ଥିବା ରୋଗୀଙ୍କ ପାଇଁ ରହିଛି। ଏହାଛଡ଼ା ଯେଉଁମାନେ ଲାବୋରେଟୋରୀ ଟେଷ୍ଟରେ ପଜିଟିଭ୍ ବାହାରିଥିବେ ସେମାନେ ହିଁ କେବଳ ଏହି ଟେଷ୍ଟ କରିବା ଉଚିତ ବୋଲି କମ୍ପାନୀ ଦ୍ୱାରା ପ୍ରସ୍ତାବିତ ମାନୁଆଲରେ କୁହାଯାଇଛି। ଆଇସିଏମ୍ଆର୍ର ଏହି ହୋମ୍ ଟେଷ୍ଟ କିଟ୍ ମାଇ ଲ୍ୟାବ୍ ଡିସ୍କଭରୀ ସଲ୍ୟୁସନ୍ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହି RAT ବା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ପଜିଟିଭ୍ ବାହାରିବେ ସେମାନଙ୍କ ରିପୋର୍ଟ ପୁରାପୁରି ସଠିକ୍ ବୋଲି ଗ୍ରହଣ କରାଯିବ, ଆଉ ପୁନର୍ବାର ଟେଷ୍ଟ କରିବା ଦରକାର ହେବ ନାହିଁ। ଆଉ ଯଦି ଲକ୍ଷଣ ଥାଇ ନେଗେଟିଭ୍ ଆସେ ତେବେ ସେପରି କେସ୍କୁ RT-PCR ଟେଷ୍ଟ ପାଇଁ ପଠାଯିବ। ହୋମ୍ ଟେଷ୍ଟିଂ ପାଇଁ ଗୁଗଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଷ୍ଟୋର୍ରୁ ମୋବାଇଲ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ମୋବାଇଲ୍ ଆପ୍ ମାଧ୍ୟମରେ ଆପଣ ପଜିଟିଭ୍ ଏବଂ ନେଗେଟିଭ୍ ରିପୋର୍ଟ ପାଇପାରିବେ। ଯେଉଁମାନେ ହୋମ୍ ଟେଷ୍ଟ କରିବେ ସେମାନଙ୍କୁ ଏ ଟେଷ୍ଟ ଷ୍ଟ୍ରିପ୍ର ଫଟୋ ନେବାକୁ ପଡ଼ିବ ଯେଉଁ ଫୋନ୍ରେ ସେମାନଙ୍କର ମୋବାଇଲ୍ ଆପ୍ ଡାଉନଲୋଡ୍ ଥିବ। ଡାଟା ସିଧାସଳଖ ଆଇସିଏମ୍ଆର୍ ଟେଷ୍ଟିଂ ପୋର୍ଟାଲରେ ଷ୍ଟୋର୍ ହୋଇ ରହିଯିବ ଏବଂ ରୋଗୀର ଗୋପନୀୟତା ବଜାୟ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।